ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଶାଗୁ ସରବତ ବା ଶାଗୁ ପଣା। ଏହାକୁ ବନେଇବା ବହୁତ ସହଜ ଏବଂ ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ତ ଚାଲନ୍ତୁ, ଆମେ ଆରମ୍ଭ କରିବା। ମୁଁ ଗୋଟେ ପାତ୍ରରେ 1 କପ୍ ନେଇଛି ଦହି। ଦହିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି ଏବଂ ମୁଁ ସେଥିରେ ପକାଇବି ପାଉଡ଼ର ସୁଗାର ବା ମୁଁ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ପଣାରେ ମିଶିବା ପାଇଁ ବହୁତ ସହଜ ହୋଇଥାଏ। ଏଠି ନେଇଛି ମୁଁ ଗୋଲମରିଚ ଅଧ ଚାମଚ, ଅଳ୍ପ କିଛି ଗୁଜୁରାତି ମୁଁ ନେଇଛି। ଏହାକୁ ଆମେ ଭଲସେ ଟିକେ ମିଶାଇ ଦେବା, ଯେଉଁଟାକି ଚିନି ଆଉ ଦହିଟି ଭଲ ଭାବରେ ମିଶିଯିବ। ଏଠି ମୁଁ ଶାଗୁ ନେଇଛି ଅଧ କପ୍। ଏହାକୁ ମୁଁ 2-3 ଘଣ୍ଟା ପାଇଁ ବତୁରେଇ ନେଇଥିଲି ପାଣିରେ। ଏହିପରି ଭାବରେ ସେ ହେଇଯାଇଛି ଫୁଲିକି। ତ ଏହାକୁ ମୁଁ ପକାଇ ନେବି ସେଥିରେ। ଦେଖନ୍ତୁ, ଏବେ ମୁଁ ଏଠି ସବୁ ଫ୍ରୁଟ୍ସ ନେଇଛି। ଏହିସବୁ ଫ୍ରୁଟ୍ସ ମୁଁ ନେଇଛି। ଦେଖନ୍ତୁ, ଆପେଲ୍ ନେଇଛି, ବାନାନା ନେଇଛି, ମୁଁ କିଛି ଗ୍ରେପ୍ସ ନେଇଛି। ଆପଣ ଚାହିଁଲେ ଆଉ କିଛି ଫଳ ବି ଆପଣଙ୍କ ଅନୁସାରେ ନେଇପାରିବେ। ଏଠି ମୁଁ କିଛି ନଡ଼ିଆ କୋରା ନେଇଛି। ଏହିସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେବି। ଏହାକୁ ହାତରେ ଭଲ ଭାବରେ ଚକଡ଼ି ନେବି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏହିପରି ଭିଡ଼ିଓ ଆଉ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ କିଛି କାଜୁ ପକାଇ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆମର ରେଡ଼ି ହେଇଯାଇଛି ଏବେ ଶାଗୁ ପଣା ବା ଶାଗୁ ସରବତ। ଶାଗୁ ପେଟ ପାଇଁ ବହୁତ ଥଣ୍ଡା ଦେଇଥାଏ ଆଉ ଖରାଦିନେ ଏହାକୁ ନିହାତି ପିଇବା ଦରକାର। ଦେଖନ୍ତୁ, ମୁଁ ଏବେ ଗ୍ଲାସରେ ସର୍ଭ କରି ନେଇଛି। କେତେ ସୁନ୍ଦର ଦେଖାଯାଉଛି! ଆପଣମାନେ ଏହିପରି ସରବତ ନିହାତି ଘରେ ବନାନ୍ତୁ ଏବଂ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। Thank you.